ଆମର ମୋଟ ହେବ ଖାଉଟିମାନଙ୍କର କଲ୍ୟାଣ, ତାଙ୍କୁ କେହି ହଇରାଣ କରିବେ ନାହିଁ। ଆମେ ଚାହୁଁଛୁ ପ୍ରକୃତ ହିତାଧିକାରୀ କାର୍ଡ଼ ପାଉ, ଯେଉଁ ଧନୀ ଲୋକ କିଛି ଲୋକ ଚଢ଼ିଯାଇଛି ନା ସେ ପଲିଟିକାଲି ମୋଟିଭେଟେଡ଼ ହେଇକି ହେଇଛି କ'ଣ ହେଇଛି ତାକୁ ଆମେ ଦେଖୁଛୁ। ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେଗୁଡ଼ା ଡିଲିଟ୍ କରାଯିବ ଏବଂ ପ୍ରକୃତ ଗରିବ ଲୋକମାନଙ୍କୁ କାର୍ଡ଼ ଦିଆଯିବ। ସେଟାର ହିସାବ ପୁରା ଆସିନାହିଁ, ପୁରା ହିସାବ ଆସିଗଲେ ମୁଁ ଆପଣଙ୍କୁ କହିବି। ନାଇଁ ଗରିବ ଲୋକମାନଙ୍କୁ ତାର କ୍ରାଇଟେରିଆ ଅଛି, ଯାହାର ଇନକମ୍ କମ୍ ଥିବ, ଯାହାର ଚଳଣି ନେଇକି ଫୋର୍ ହ୍ୱିଲର୍ ନଥିବ, ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁନଥିବ, ବହୁତ କଥା ଅଛି। ସେ କ୍ରାଇଟେରିଆକୁ ଫଲୋ କରିକି ଯେଉଁମାନେ ଆପ୍ଲାଏ କରିବେ ତାଙ୍କ କଥା ଆମେ ବିଚାର କରିବୁ, ସେ ସମସ୍ତଙ୍କୁ କାର୍ଡ଼ ଦିଆଯିବ। ତାପରେ ଯେଉଁ ରହିଲା ରାସନ କାର୍ଡ଼ ମିଳିବା ପରେ ସେଇଟା ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯିଏ ଯିଏ ମରିଗଲେଣି ତାଙ୍କୁ କେମିତି କାର୍ଡ଼ରୁ ବାଦ କରାଯିବ ସେଗୁଡ଼ାକ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଡିପାର୍ଟମେଣ୍ଟରେ ସେଥିରେ ଲାଗିଛି। ଆଉ ସେଟା ପୂର୍ଣ୍ଣାଙ୍ଗ ରିପୋର୍ଟ ଗୋଟେ ଆସିଲା ପରେ ମୁଁ କହିପାରିବି। ନାଇଁ ମାନେ ଆମ ଭିଜିଟ୍ର ପ୍ରଭାବ ଅଛି, କାହିଁକି ନା ଯେଉଁ ରେଟ୍ରେ ବଢ଼ିବା କଥା ହୁ ହେଇକି ଏଇଟା ବଢ଼ିନି। ଆଜି ବି ପୋଟଳ 40, ବାଇଗଣ 50 ଏଇ ଟାଇପ୍ର ଅଛି, ଯେଉଁଟା ଏତେ ବାଧିଲା ଭଳିଆ ରେଟ୍ ନାହିଁ। ଯେଉଁ କହୁଛନ୍ତି 100, 150, 200 ସେମିତି ରେଟ୍ ନାହିଁ। ରେଟ୍ ଜୁଲାଇ ଅଗଷ୍ଟ ମାସରେ ପ୍ରାୟ ଏଇ ଟାଇପ୍ର ରେଟ୍ ରହେ, ମୁଁ ଡାଟା ଦେଖୁଥିଲି। ତେଣୁ ଆମେ ତାକୁ ସତର୍କ ଦୃଷ୍ଟି ରଖିଛୁ, କିଣା ରେଟ୍କୁ ଚେକ୍ କରୁଛୁ, କିଣା ରେଟ୍ କେତେ, କେଉଁଠୁ ଆସୁଛି ସେଇଟା, ଏବଂ କେତେ ରେଟ୍ ଲାଭ ରଖିକି ସେଇଟା ବିକ୍ରି ହେବ ତାଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ବେପାରୀ ବନ୍ଧୁମାନଙ୍କୁ ଡକା ହେଇଥିଲା, ତାଙ୍କୁ ମଧ୍ୟ ନିବେଦନ କରାଯାଇଛି ଅନେସେରୀ କଞ୍ଜୁମରକୁ ହଇରାଣ କଞ୍ଜୁମରମାନଙ୍କୁ ହଇରାଣ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମେ 2-3 ଦିନ ହେବ ଦେଖୁଛୁ ଆପଣ ବିଭିନ୍ନ ମାନେ ଯେଉଁ ଗ୍ରୋସରୀ ସଭା ଯେଉଁମାନେ ଅଛନ୍ତି ସଂଗଠନ ହୁଅନ୍ତୁ କିମ୍ବା ପେଟ୍ରୋଲିୟମ୍ ବିଭାଗ ହୁଅନ୍ତୁ ଗ୍ୟାସ୍ ବିଭାଗ ହୁଅନ୍ତୁ ବିଭିନ୍ନ ଯେଉଁ ବେପାରୀମାନଙ୍କ ସହିତ ଆପଣ ବସୁଛନ୍ତି ମିଟିଂ କରୁଛନ୍ତି କ'ଣ ମାନେ ଉଦ୍ଦେଶ୍ୟ ସେଇଆ ପୁରା ଉଦ୍ଦେଶ୍ୟ କଞ୍ଜୁମରମାନଙ୍କୁ ହଇରାଣ ନ କରାଯାଉ। ଯେମିତି ପେଟ୍ରୋଲ ଡିଜେଲରେ ଏଠାରେ କ୍ୱାଲିଟି କ୍ୱାଣ୍ଟିଟି ଆଉ ବିହେଭିଅର୍ ଏ ତିନୋଟି କଥା ମୁଁ କହିଛି, ଏ ତିନୋଟି କଥା ଆମେ ଆଶା ତାଙ୍କଠୁ କରୁଛୁ, ସେଥିରେ କମି ଯେମିତି ହେବ ନାହିଁ। ଆଉ ଗ୍ୟାସ୍ ଅର୍ଡ଼ର୍ ବା କ୍ଷଣି 48 ଘଣ୍ଟା ଭିତରେ ଯେମିତି ତାଙ୍କ ଘରେ ପହଞ୍ଚିବ, ଗୋଟେ ଗୋଟେ ଜାଗାରେ 7 ଦିନ 8 ଦିନ 10 ଦିନ ଲାଗିଯାଉଛି, ସେମିତି ହେବ ନାହିଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ସେମିତି କିଏ କରେ ତାହେଲେ ତାଙ୍କ ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯିବ ଆଉ ଆକ୍ସନ୍ ନିଆଯିବ। ନାଇଁ ନୂଆ ନିୟମ କଥା ଚିନ୍ତା କରାଯାଇନାହିଁ ଖାଉଟି ପାଇଁ, କିନ୍ତୁ ଆମର ମୋଟ ହେବ ଖାଉଟିମାନଙ୍କର କଲ୍ୟାଣ, ତାଙ୍କୁ କେହି ହଇରାଣ କରିବେ ନାହିଁ।